ସତରେ ଭାଇ ସାଙ୍ଗସାଥୀଙ୍କ ସହିତ ଭୋଜି କରିବାର ମଜାଟା ଟିକେ ନିଆରା। ସେମିତି ଆମର ଭାଇ ଜଣେ ବିଦ୍ୟାଧର ଭାଇ କହିଲେ ଆଜି ଭୋଜି କରିବା, ଆଇଁଷ ଫାଇଁଷ କରିବା ନା ସାଧା କରିବା। ଫାଇନାଲ୍ ହେଲା ଛତୁ କରିବା, ଭାତ କରିବା, ସାଲାଡ଼ କରିବା। ଆରମ୍ଭ ହୋଇଗଲା ଆମର ରୋଷେଇ ବିଦ୍ୟାଧର ଭାଇଙ୍କ ହାତ ଦ୍ୱାରା। ପୁରା ଏକ୍ସପ୍ରେସ୍ ରୋଷେଇ ଆସି ଓ ଦେଖୁନା ଛତୁ ଘାଣ୍ଟୁଛନ୍ତି, ପୁରା ବାହାରିକି ପଦାକୁ ପଳାଉଛି। ହଁ, ପୁରା ଡାଇରେକ୍ଟ ଲୁଣ, ମାପ ଫାପ କିଛି ନାହିଁ, ବୁଝିପାରିଲ। ସତରେ ବ୍ୟାଚଲର ଭୋଜି ସମ୍ପୂର୍ଣ୍ଣ ଅଲଗା। ଭାତ ଆମର ରେଡ଼ି ହେଇସାରିଛି, ଛତୁ ରନ୍ଧା ଚାଲିଛି, ବିଦ୍ୟାଧର ଭାଇଙ୍କ ହାତରେ ପ୍ରସ୍ତୁତ। ଦେଖିବା ଆଜି ଭାଇ ମୋର କ'ଣ କରୁଛି। ଏମିତି ବି ଅଲଗା ଦିନେ ମୁଁ ଦେଖିଛି ବହୁତ ଭଲ ରୋଷେଇ କରନ୍ତି। ଆଡ଼ୁ ପୁରା ମସଲା ପୁରା ଗ୍ରାଇଣ୍ଡିଙ୍ଗ କରି ପିଆଜ ରସୁଣ ଅଦା ସବୁ ନେଇକି ଆସିଥିଲେ। କାହିଁକିନା ଭାଇ ବ୍ୟାଚଲର ଭୋଜି, ଆମର ଏଠି ବାଟିବା ପାଇଁ ନାହିଁ, କିଛି ନାହିଁ। ଆଉ ସେ ତାଙ୍କ ହସ୍ପିଟାଲରୁ ସବୁ ବାଟି ଗୁଡ଼ାଇ ନେଇକି ଆସିଥିଲେ। ଡାଇରେକ୍ଟ ଏଠି ଆମର ଘଣ୍ଟା ହେଲା ଆଉ କାଟିବା ବାଟିବା ପାଇଁ ନାହିଁ। ବ୍ୟାଚଲର ଭୋଜି ବା, ଯେଉଁମାନେ ହଷ୍ଟେଲରେ ରହିଛନ୍ତି କି ମାନେ ଭୋଜି କରି କେଉଁଠି ଖାଇଛନ୍ତି, ସେମାନେ ନିହାତି ଏଠି ଫିଲିଙ୍ଗସଟା ଜାଣିପାରୁଥିବେ। ସବୁକିଛି ଯାହା ହେବ ଅନ୍ ଦି ସ୍ପଟ୍, ସେ ପ୍ରି ପ୍ଲାନ୍ ଏସବୁ ମାନେ ବ୍ୟାଚଲର ଭୋଜିରେ ଆପଣମାନେ କେବେ ଦେଖିବା ପାଇଁ ପାଇବେନି। ଦେଖୁନ କି ହସ ଦେଖ, ଆଉ ଲୋକଟାକୁ କଣ୍ଟାକ୍ଟ କରିବ ଭୋଜି ଭାତ ହେଲା। ବହୁତ ଭଲ ରୋଷେଇ କରନ୍ତି। ଆଜି କହିଛନ୍ତି ପୁରା ମୁଁ ଛତୁଟା ରାନ୍ଧିବି, ପୁରା ମାନେ ନନଭେଜ୍କୁ ବି ସେ କାନ କାଟିକି ଛାଡ଼ିଦେବ, ବୁଝିପାରିଲେ। ସେଇ ହିସାବରେ ଭାଇ ତାର ଚଲେଇଛି ଆଉ। ଦେଖାଯାଉ ଆଜି ମୋ ଭାଇ ତାର କ'ଣ କରୁଛି। ହଁ, ପୁରା ଅଲଗା ପ୍ରକାର, ପୁରା ଜାରା ଖାରାପ। ଦେଖୁନା ଟିକେ ତରକାରୀ କି ଦେଖ। ହଁ, ପୁରା ଦେଖୁନା ସବୁ ଦେଶୀ ଷ୍ଟାଇଲ୍, ପ୍ଲାଷ୍ଟିକ୍ ଗ୍ଲାସ୍ରେ ପାଣି, ଖରିକା ଫରିକା ନାହିଁ, ପୁରା ଡାଇରେକ୍ଟ ଡଙ୍କା। ଚାଲୁ, ଏମିତି ଟିକେ ଆମର ମଝିରେ ମଝିରେ ହୁଏ। କ'ଣ କରିବା, ଆଉ ତ ସମୟ ମିଳୁନି। ଦୋକାନରୁ ଯାଇ ବାହାରେ କେଉଁଠି ଭୋଜି କରିବା ଇଏ କରିବା ପାଇଁ ସମୟ ମିଳୁନି। ତଥାପି କେତେବେଳେ ଫାଙ୍କା ମିଳିଲେ ଏଇଠି ଦୋକାନରେ ସେ ଭାଇ ଆଉ ଦୁଇ ଜଣ ସାନ ଭାଇ ଅଛନ୍ତି, ମିଶିକି ଟିକେ ଏଇଠି କରିଦିଉ, ଟିକେ ଖୁସି କରିବା କଥା ଆଉ। ତରକାରୀ ପାଖାପାଖି ହେଇଗଲାଣି, ହେଲା କି। କାହିଁକିନା ସବୁ ମସଲା ମସଲି କଷା କଷି କରି ଛତୁ ଆଳୁକୁ ପକେଇ ମୋର କଷିବା ଆରମ୍ଭ କଲାଣି। ଆଉ ଅଳ୍ପ ସମୟ ପରେ ଆଉ ପେଟ ପୂଜା କରିବା। ଭାଇ ପେଟ ପୁରା ରା ରା ହେଲାଣି ଭୋକରେ। କାହିଁକିନା ଟାଇମ୍ ଆସିକି ହେଇଗଲାଣି 1:40। ମୁଁ ପଚାରିଲି ବିଦ୍ୟା କେତେ ସମୟ ଲାଗିବ, ପେଟରୁ ପୁରା ଆୱାଜ ଆସିଲାଣି ଅଲଗା ପ୍ରକାର। ହେଲେ ଆଉ ମ୍ୟାକ୍ସିମମ୍ 10 ମିନିଟ୍, 2ଟା ସୁଦ୍ଧା ଆମେ ଖାଇବା ଆଉ। ସାଲାଡ଼ ଫାଲାଡ଼ ମୁଁ ରେଡ଼ି କରିଦେବି ଆଉ। ଆଉ ଫାଇନାଲି ତରକାରୀର ଷ୍ଟ୍ରକ୍ଚର୍ ଦେଖିଦିଅ। ଗରମ ମସଲା ଦେଇ ଧଣିଆ ପତ୍ର ପକାଇ ଭାଇ ପୁରା ରେଡ଼ି କରିଦେଲେ। ବାସ୍ନାରେ ପୁରା ଭାଇ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା। ଯାହା ହଉ ଭାଇ ମୋର ଫାଇନାଲି ତରକାରୀ ରେଡ଼ି। ଏବେ ସାଲାଡ଼ ପାଇଁ ବସିଗଲା। କହିଲା ଆଉ 2 ମିନିଟ୍ରେ ମୁଁ ରେଡ଼ି କରିଦେଉଛି। ସାଲାଡ଼ ପୁରା ରେଡ଼ି। ବର୍ତ୍ତମାନ ଆମେ ପୁରା ବାଢ଼ି ବୁଢ଼ାକି ଦେଇ ବସିଗଲୁ ଖାଇବା ପାଇଁ। ଭାତ, ସାଲାଡ଼ ଆଉ ଛତୁ ତରକାରୀ। ଆସ ଟିକେ ଖାଇବ। ଟେଷ୍ଟ କରି ମୁଁ ଆପଣଙ୍କୁ ନିଶ୍ଚିତ କହିବି।